ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକଠାରେ ରାଜସ୍ୱ ରଥର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକ ତହସିଲ କାର୍ଯ୍ୟାଳୟଠାରେ ରାଜସ୍ୱ ରଥର ଶୁଭାରମ୍ଭ ନିମନ୍ତେ ଏହାକୁ ଉଦ୍ଘାଟନ କରି କୋଭିଡ ମହାମାରୀ ସମୟରେ ଲୋକଙ୍କୁ ହାତ ପାଆନ୍ତାରେ ରାଜସ୍ୱ ବିଭାଗର ସମସ୍ତ ସୁବିଧା ଯୋଗାଇ ଦିଆଯିବା ଏହାର ଲକ୍ଷ୍ୟ ବୋଲି ପ୍ରକାଶ କରିଛନ୍ତି। ଆଜି ଏହି ରଥଟି ଗୁଣପୁର ତହସିଲ ଅନ୍ତର୍ଗତ ସମସ୍ତ ଗ୍ରାମକୁ ଯାଇ ଜନସାଧାରଣଙ୍କୁ ଏନେଇ ସଚେତନ କରିବା ସହ ତହସିଲ କାର୍ଯ୍ୟାଳୟ ପକ୍ଷରୁ ସେମାନଙ୍କୁ ଯେଉଁ ସବୁ କାର୍ଯ୍ୟର ସୁବିଧା ଯୋଗାଇ ଦିଆଯାଉଥିଲା, ବର୍ତ୍ତମାନ ସେସବୁ ଜନସାଧାରଣଙ୍କୁ ସେମାନଙ୍କ ଦାଣ୍ଡ ଦୁଆରେ ପହଞ୍ଚାଇ ଦିଆଯିବ ବୋଲି କହିଛନ୍ତି। ଏହା ମାଧ୍ୟମରେ ଲୋକେ ସେମାନେ ଆବେଦନ କରୁଥିବା ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଖାରାଜ ଜମି ପଟ୍ଟା, ଜମିର ନକଲ ପଟ୍ଟା ସୁବିଧାରେ କମ୍ ସମୟ ମଧ୍ୟରେ ପାଇପାରିବେ ବୋଲି ଆଶା ପ୍ରକାଶ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜସ୍ୱ ରଥ ଗୁଣପୁର ତହସିଲର ବିଭିନ୍ନ ଗ୍ରାମକୁ ଯାଇ ସେବା ଯୋଗାଇବା ନିମନ୍ତେ ଏହି ରଥରେ ତହସିଲଦାର ଶ୍ରୀ ନାୟକ ଓ ଅତିରିକ୍ତ ତହସିଲଦାର ଶ୍ରୀ କପିଳେଶ୍ୱର ତାଣ୍ଡିଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ସେବା ଯୋଗାଇ ଦେବାକୁ ଯାଇ ଆରମ୍ଭିକ ପର୍ଯ୍ୟାୟରେ ଆଜି ରାଜସ୍ୱ ରଥ ସହଯୋଗରେ ଗାଦିଆଖଳା ରାଜସ୍ୱ ସର୍କଲ ଅଧୀନସ୍ଥ ଅମ୍ପରା ଗ୍ରାମଠାରେ ଆଠ ଗୋଟି ହିତାଧିକାରୀଙ୍କୁ ଘରସ୍ଥଳ ପଟ୍ଟା, ଜଲତାରଠାରେ ଦୁଇ ଗୋଟି ଘରଡିହ ପଟ୍ଟା ଏବଂ ଆବାସିଂ ଓ ନୂଆଗାଁ ଠାରେ ତିନି ଗୋଟି ବିବିଧ ପ୍ରମାଣପତ୍ର ହିତାଧିକାରୀଙ୍କୁ ସେମାନଙ୍କ ଘର ଦୁଆର ମୁହଁ ପାହାଚରେ ଯୋଗାଇ ଦିଆଯାଇଛି। ତହସିଲଦାରଙ୍କ ଏଭଳି ଲୋକ ହିତାଧିକାରୀ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।